ବନ୍ଧୁକ ଦେଖାଇ ଲୁଟ୍ ପର୍ଜଙ୍ଗ ଥାନା ଜୋରଡ଼ା ନିକଟରେ ଚାରିଜଣ ଦୁର୍ବୃତ୍ତ ବନ୍ଧୁକ ଏବଂ ଭୁଜାଲି ଦେଖାଇ ଲୁଟି ନେଲେ ଟଙ୍କା ମୋବାଇଲ ଏବଂ ଏଟିଏମ୍ ସୂଚନା ଅନୁସାରେ ଗଡ଼ପଳାଶୁଣୀ ଗ୍ରାମର ବିଶ୍ୱଜିତ ସାମଲ ନିଜର କାମସାରି କାମାକ୍ଷାନଗର ନିଜ ଗାଁ ସାଙ୍ଗ ସହ ଘରକୁ ଫେରୁଥିବା ବେଳେ ଜୋରଡ଼ା ଘାଟି ନିକଟରେ ଚାରି ଜଣ ଦୁର୍ବୃତ୍ତ ଦୁଇଟି ମୋଟରସାଇକେଲ ଯୋଗେ ସେମାନଙ୍କୁ ଅଟକାଇ ବନ୍ଧୁକ ଏବଂ ଭୁଜାଲି ଦେଖାଇ ଅତର୍କିତ ଭାବେ ଲୁଟ୍ କରୁଥିଲେ ବିଶ୍ୱଜିତ ଏବଂ ତାଙ୍କ ସାଙ୍ଗକୁ ଡରାଇ ସେମାନଙ୍କ ଠାରୁ ଟଙ୍କା ମୋବାଇଲ ପର୍ସ ଲୁଟି ନେଇଥିଲେ লুট নিয়েসার পরে সে ফেরার হয়ে যাই সময় কৌশি সূত্র পাই ডোলিয় ছক নিকটে কিছু স্থানীয় লোক দুই দুর্বৃত্ত ধর পুলিশরা জমা দেওয়ার সক্ষম হয়ে অন্য দুই জন দূর্বৃত্ত ফেরার হয়ে যাই গিরফ দুর্বৃত্ত দুই জন পুলিশ গোটিয়ে বন্ধুক জবত করা অধিক তদন্ত জারি রাখি